ଆସ ସାଜିଛନ୍ତି ଯୁବ କ୍ରୀଡ଼ାବିତ୍ଙ୍କ ପାଇଁ ଉଦାହରଣ। ତେର ବର୍ଷରୁ କ୍ରୀଡ଼ା ଜଗତରେ ପାଦ ଦେଇ ରାଉରକେଲା ମାଟିରୁ ବାହାରି ଜାତୀୟ ସ୍ତରରେ ପ୍ରଦର୍ଶନ କରି ଦେଖାଇଛନ୍ତି କୁମାର। ବିପାସାଙ୍କ କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି କେବଳ କ୍ରୀଡ଼ା ଜଗତରେ ସୀମିତ ନାହିଁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ସେ ପଛୁଆ ନାହାନ୍ତି। ଆସନ୍ତୁ ଦେଖିବା ରାଉରକେଲାରୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ। ରାଉରକେଲାର ବିପାସା ଦାସ ଭାର ଉତ୍ତୋଳନରେ ଏହି ଯୁବ ପ୍ରତିଭା ଜିଲ୍ଲାରୁ ଆରମ୍ଭ କରି ଜାତୀୟ ସ୍ତରରେ ଅନେକ ପଦକ ହାସଲ କରିସାରିଲେଣି। ପ୍ରଥମ ଥର ପାଇଁ 2017 ବ୍ରହ୍ମପୁରରେ ମାତ୍ର 13 ବର୍ଷରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ରୌପ୍ୟ ପଦକ ହାସଲ କରିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି। 2022 ପର୍ଯ୍ୟନ୍ତ 5 ଥର ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ଗୋଟିଏ ସ୍ୱର୍ଣ୍ଣ ଗୋଟିଏ ରୌପ୍ୟ ହାସଲ କରିଛନ୍ତି। ସେହିପରି 2021 ଖେଲୋ ଇଣ୍ଡିଆ ହରିୟାଣାରେ ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହା ବ୍ୟତୀତ ଓଡ଼ିଶା ଇଣ୍ଟର କ୍ଲବ 2 ଥର ଖେଳି ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ହାସଲ କରିଛନ୍ତି। ଖେଳ ସହ ପାଠପଢ଼ାରେ ବି ସଫଳତା ପାଇଛନ୍ତି ବିପାସା। 2023 ବିପାସା ଦାସ +2 CBSE ବୋର୍ଡରେ 97.8% ମାର୍କ ରଖି ଜିଲ୍ଲାରେ ଟପର ହୋଇଥିଲେ। ଖେଳରେ ଦମଦାର ପ୍ରଦର୍ଶନ ଯୋଗୁଁ ସ୍ପୋର୍ଟସ୍ କୋଟାରେ ସିଲେକ୍ସନ ହୋଇ ଏବେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଏବେ ପାଠପଢ଼ା ଜାରି ରଖିଛନ୍ତି। ସାଇ ହଷ୍ଟେଲରେ ବି ଅଭ୍ୟାସ ଜାରି ରଖିଛନ୍ତି। ବିପାସା କହିଛନ୍ତି ନିଜ ଭିତରେ ଥିବା ଇଚ୍ଛାଶକ୍ତିକୁ ଦୃଢ଼ କରି ସେ ସଫଳତା ପାଇପାରିଛନ୍ତି। ଆଗକୁ ଖେଳରେ ବଡ଼ ବଡ଼ ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏବେ ୱେଟ୍ ଲିଫ୍ଟିଂ କରୁ କରୁ ମୋତେ 5-6 ବର୍ଷ ହେଇଗଲାଣି। ମୁଁ ଷ୍ଟାର୍ଟ ଆମ ଇସ୍ପାତ ଷ୍ଟାଡିୟମରେ କରିଥିଲି, ତାପରେ ମୁଁ ବରହମପୁରରେ ଟ୍ରେନିଂ ନେଇଥିଲି, ତାପରେ ମୁଁ ଏନ୍ସିଓ ଆଗ ବାଙ୍ଗାଲୋର ଯାଇଥିଲି, ତାପରେ ମୁଁ ଏନ୍ସିଓ ପଟିଆଲା ବି ଯାଇଥିଲି। ମୁଁ ଯଦି ବି ମେଡେଲ ନ ବି ହାସିଲ କଲି, ମୁଁ ମୋତେ ରିଗ୍ରେଟ୍ ନଥାଉ ଯେ ମୁଁ ମୋ ବେଷ୍ଟ ଦେଇନଥିଲି। ଆଉ ରେଜଲ୍ଟର କେବେ ବି ମୁଁ ଆଶା କରିନଥାଏ, ସେ ସ୍ପୋର୍ଟସ୍ ହଉ କି ପାଠ ହଉ। ବିପାସା ରାଉରକେଲାର ସେକ୍ଟର 7 ରାଇମାରେ ପ୍ରଶିକ୍ଷଣ ନେଉଛନ୍ତି। କୋଚ୍ କହିଛନ୍ତି ନିଜର ପ୍ରଦର୍ଶନ ଭଲ ପାଇଁ ବହୁତ ସମୟ ଅଭ୍ୟାସ କରନ୍ତି ବିପାସା। ଏହାସହ ପାଠପଢ଼ାକୁ ବି ସେ ଗୁରୁତ୍ୱ ଦିଅନ୍ତି, ଯାହାର ସଫଳତା ସେ ପାଇଛନ୍ତି। ବିପାସାଙ୍କ ମା ବାହାରେ ଚାକିରି କରନ୍ତି, ହେଲେ ଝିଅର କୌଣସି ଇଚ୍ଛାଶକ୍ତିକୁ ସେ ଅଟକାଇ ନାହାନ୍ତି, କୌଣସି ପରିସ୍ଥିତିରେ ମଧ୍ୟ କିମ୍ବା ଚାପ ପକାଇ ନାହାନ୍ତି ବୋଲି କହିଛନ୍ତି। ପିଲାମାନଙ୍କ ଯେଉଁ କ୍ଷେତ୍ରରେ ରୁଚି ବଢ଼ିଥାଏ ସେହି ବାଟରେ ପିଲାଙ୍କୁ ସମର୍ଥନ କରିବା ଉଚିତ ବୋଲି ବିପାସାଙ୍କ ମା କହିଛନ୍ତି। ଟ୍ରେନିଂ କଲା ପରେ ଖେଲୋ ଇଣ୍ଡିଆ ଖେଳିଲା, ୟୁଥ୍ ନ୍ୟାସନାଲ୍ ଖେଳିଲା, ଜୁନିୟର ନ୍ୟାସନାଲ୍ ଖେଳିଲା ଏବଂ ଗେମ୍ଟାକୁ ନେଇଗଲା। ଏବଂ ତା ଗୋଟେ ମେନ୍ ଜିନିଷ ଅଛି, ତା ପ୍ରାକ୍ଟିସ୍ ସରିଲା, ସେ ଗଲା, ପ୍ରାକ୍ଟିସ୍ ଆସିଲା, ପ୍ରାକ୍ଟିସ୍ କଲା, ନୋ ଅଦର କାହା ସାଙ୍ଗେ କଥାବାର୍ତ୍ତା ନାହିଁ, କାହା ସାଙ୍ଗେ କିଛି ନାହିଁ, ଟିକେ ସାଙ୍ଗସାଥି ବସିଲା ଚାଲିଲା। ସେ ଅଧଘଣ୍ଟା ପଢ଼ୁ 2 ଘଣ୍ଟା ପଢ଼ୁ ଯେତିକି ପଢ଼ୁ ସେ ତା ଦିମାଗ ଲଗେଇ ପଢ଼ୁଥିଲା କି ମୋତେ ଏଇଟା କରିବାର ଅଛି। ପ୍ରାକ୍ଟିସ୍ ବି ତା ସେୟା, କ୍ଲାସ୍ 6 ସେ ଷ୍ଟାଡିୟମରେ ଯାଉଥିଲା ସର୍ଟ ଫୁଟ୍ର ପ୍ରାକ୍ଟିସ୍ କରିବାକୁ, ସେଇଠୁ ସେଇ କୋଚ୍ ବିକ୍ରମ ସାର୍ ମାନେ ତାକୁ ୱେଟ୍ ଲିଫ୍ଟିଂରେ କହିଲେ ସେ କରିଲେ ବେଶୀ ଭଲ ହବ, ତାପରେ ଆମେ ତାକୁ ୱେଟ୍ ଲିଫ୍ଟିଂରେ ନେଲୁ। ସେ ଫର୍ଷ୍ଟ ଟାଇମ୍ ଯାଇଥିଲା, ସେଇଠି ମେଡେଲ ନେଇକି ଆସିଲା, ତାପରେ ଝିଅର ବି ଇଣ୍ଟରେଷ୍ଟ ହେଲା, ତାପରେ ଆମେ ମାନେ ବି ତାକୁ ସପୋର୍ଟ କଲୁ। ବିପାସା କ୍ରୀଡ଼ା କ୍ଷେତ୍ରରେ ଯେତିକି ସଫଳତା ସୃଷ୍ଟି କରିଛନ୍ତି ସେତିକି ଶିକ୍ଷା କ୍ଷେତ୍ରରେ ମଧ୍ୟ ନିଜର ଛାପକୁ ଆଗେଇ ନେଇଛନ୍ତି, ଆଉ ଆଗକୁ ବଡ଼ ବଡ଼ ପ୍ରତିଯୋଗିତାରେ ନିଜ ନାଁକୁ ଯୋଡ଼ିବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, News18 ଓଡ଼ିଆ। ନାହିଁ।